नमस्कार मतांतर को स्वागत करछु स्मृति लग्ना। पांच देश ब्राजिल रूस चीन भारत दक्षिण अफ्रीका को नहीं गठित ब्रिक्स वार्षिक शिखर सम्मेलन में द्वितीय थर पर अध्यक्षता करिसेंती मोदी। बैठक में से कहते निकट में ब्रिक्स डिजिटल हेल्थ सम्मेलन आयोजन करा टेक्निक व्यवहार द्वारा स्वास्थ्य सुविधा बढ़ावाई भल पदक्षेप। प्रथम थर ब्रिक्स देश मल्टीलैटरल सिस्टम दृढ़ता और सुधार पर पदक्षेप नहीं। आम ब्रिक्स काउंटर टेररिज्म एक्शन प्लान रो पालन करिछु। गत देढ़ दशंधि ब्रिक्स अनेक उपलब्धि हासिल करिछु बोली मध्य ए बैठक में कही प्रधानमंत्री। ता सहित बैठक में विभिन्न प्रसंग में आलोचना करा जाइतिला एवं टेररिज्म प्रसंग कथा कहतु, अफगानिस्तान प्रसंग कथा कहतु, कोविड 19 कथा कहतु, ए सब प्रसंग स्थान पाई। ए बाबद में आज आलोचना करवा। 13वां ब्रिक्स शिखर सम्मेलन उद्घाटन वर्चुअल मोड्रे जार अध्यक्षता करते प्रधानमंत्री मोदी। गत देढ़ दशंधि ब्रिक्स अनेक उपलब्धि हासिल करी काउंटर टेररिज्म दिगरे विशेष पदक्षेप एवं अफगानिस्तान प्रसंग को मध्य उपस्थापना करी रूस प्रधानमंत्री व्लादिमीर पुतिन, ब्राजिल दक्षिण आफ्रिका मुख्य सहित चीन राष्ट्रपति सी जिनपिंग अंशग्रहण ए सब बाबद आज आलोचना करने आम सहित जोड़ी होती कर्णेल प्रभात पंडा, पूर्वतन प्रतिरक्षा अधिकारी प्रोफेसर सीताकांत मिश्र, वैदेशिक व्यापार विशेषज्ञ प्रोफेसर कमलाकांत दास, वैदेशिक व्यापार विशेषज्ञ समस्त को स्वागत करुच्छे अर्गस न्यूज को। प्रथम श्रीजुक्त कमलाकांत दास आरंभ करने चाहिए। श्रीजुक्त दास किभली देखती सम्मेलन को आप बैठक को आप भारत आभिमुख्य देखते निश्चित भाव गोटे इम्पोर्टेंट इनिशिएटिव बहुत अर्जेंट आवश्यकता थी। ब्रिक्स बहुत किसी अचीव कर कैपेसिटी रखा सत्वे विगत 15 वर्ष भितर आखिदृश्या कार्य विश्व स्तर तेनाली मोदी से कहते जे आगामी 15 वर्ष ब्रिक्स कार्य को त्वरान्वित कर आवश्यकता अच्छे कारण चाइना और रूसिया ये दुहें जातिसंघ निरापत्ता परिषद मेंबर अच्छा ये परिप्रेक्ष्य अफगानिस्तान परिस्थिति परिप्रेक्ष्य बर्तमान देखिए एथिरे दुहे एक प्रकार चुप अच्छा चाइना समर्थन कर एवं चाइना पाकिस्तान समर्थन में अफगानिस्तान एक आतंकवादी संगठन गोटे सरकार गठन करी भाव में वर्तमान विश्व स्तर में गोटे प्रकार द्वंद क्रिएट कर तेणु वर्तमान भारत सरकार तरफ मोदी तरफ विश्व स्तर में बहुपाक्षिक आलोचनार आवश्यकता निश्चित भाव अच्छी मल्टीलैटरलिज्म जहाँ कहते जो चारिटा मंत्र मंत्र से विषय कथा तेनाली मत लगुच क्विकली जे अफगानिस्तान रे घटी घटनार जदि आम रेस्पन्स ब्रिक्स ठू न पाइले यूनाइटेड नेशन सिक्यूरिटी काउंसिल फेल मारी जी 7 फेल मारी अमेरिका फेल मारी आम पाखे वर्तमान देखार अच्छी कि ब्रिक्स किसी रोल प्ले कर देखा बाकी अच्छे कहीं दृढ़तार सहित तो प्रधानमंत्री कहले जे आगामी 15 वर्ष बेस गुरुत्वपूर्ण एवं 15 वर्ष पर आहुरी अधिक परिणाम रे प्रभाव पड़े। 15 वर्ष शब्द अर्थ हो गोटे जिन लुचिकी अच्छी गोटे हूँ जो निरंतर विकास लक्ष्य सस्टेनेबल डेवलपमेंट गोल 2030 जो जातिसंघ निर्धारण कर गोल को हासिल करने सब राष्ट्र को एका सांगे काम कर आवश्यकता से ग्रीन टूरिज्म प्राइम मिनिस्टर मोदी से तेनाली आतंकवाद जदि ग्लोबल टेररिज्म रे जदि यही राष्ट्र ब्राजिल रशिया इंडिया चाइना साउथ अफ्रीका जो मानक दुई जन ऑलरेडी जातिसंघ निरापत्ता परिषद अच्छा आउ तीन जन जदि जातिसंघ निरापत्ता परिषद परिवर्तित हुए से आशायी प्रार्थी तेनाली निश्चित भाव विश्व स्तर में दायित्व नबार आवश्यकता अच्छी आगामी 15 वर्ष कहार अर्थ हो विगत 15 वर्ष भितर निश्चित भाव बहुत जिन अचीव होती पोटेनसीएल प्रकृष्ट यूज हो पारिना आशा कराए आउ 15 वर्ष भितर आम यहाँ नेक्स्ट लेवल को नहीं पार 15 वर्ष भितर यह यूज करा जाय पारिबो बोली आपण आशा रखुचंति। कर्णेल प्रभात पंडांक पाको आसीबा पई चाहिबे। कर्णेल पंडा ये जो बैठक थिला तार टर्निंग पॉइंट को आपण केमति देखंथि? ए जो बैठक हेछि 15 अगस्त रे एक्सट्रीमिज्म हार्डकोर गुटे संगठन आमर नेबरिंग कंट्री अफगानिस्तान को टेक ओवर करिछि। Neither it is democratic elected, nor it believes in democracy. से समय रे आमर ए बैठक होती बैठक रे जहाँ किसी स्टार्टिंग रो आज 25 दिन खंडे हो गला 25 दिन भितरे जे
ବିହାଇଣ୍ଡ ଦ କର୍ଟେନ୍ ରୋଲ୍ କରୁଛି ଚାଇନା, ସେ ବସିଛି। ଯେ କିଛି ନା କିଛି ଟଲମଲ ଟଲମଲ ହେଉଥିଲା, କିନ୍ତୁ ସେ ବି ଲାଷ୍ଟରେ ଟର୍ଣ୍ଣିଂ ପଏଣ୍ଟକୁ ଆଣିଛି, ଦେଟ୍ ଇଜ୍ ରଷିଆ। ଯାହାକି ପୁଟିନ ଲାଷ୍ଟରେ କହିଲେ କି ଏକ୍ସଟ୍ରିମିଜମ୍କୁ ଆମେ ପ୍ରୋତ୍ସାହନ ଦେବୁନି। ୟାର ସାଙ୍ଗରେ ବିସାଇଡ୍ ବ୍ରିକ୍ସ ଇନ୍ଫ୍ଲୁଏନ୍ସ ପ୍ରି ଥାଉ ୟା ପୋଷ୍ଟ ଥାଉ, ଇଭେନ୍ ଇରାନ ବି କହିସାରିଲାଣି କି ଆମେ ବିଲକୁଲ ଏକ୍ସଟ୍ରିମିଜମ୍ ଗଭର୍ଣ୍ଣମେଣ୍ଟର ସାଙ୍ଗେ ଆମେ ରହିବୁନି। ସୋ ଏଇ ସମୟରେ ଗୋଟେ ପ୍ଲେୟର ଯିଏକି ଉତ୍ପାତ କରୁଛି ପାକିସ୍ତାନକୁ, ଦ୍ୟାଟ୍ ଇଜ୍ ଓପନ୍ଲି ଚାଇନା, ସେ ବ୍ରିକ୍ସରେ ଆଜି ଘେରି ହୋଇକି ରହିଛି। ଆଉ ତା ସାଙ୍ଗରେ ଆହୁରି ଇଣ୍ଟରନ୍ୟାସନାଲ ଫୋରମ୍ ଅଛି, ସେମାନେ ୱାଚ୍ କରୁଛନ୍ତି। ଇଭେନ୍ ଦୋ ୟୁଏନ୍ଓ ଇଜ୍ ଏ ପେପର୍ ଟାଇଗର, ପୁରା ପେପର୍ ଟାଇଗର, କିନ୍ତୁ ଏଇ ଫୋରମ୍ରେ ଥିଙ୍ଗସ୍ ହାଜ୍ ବିନ୍ ଏକ୍ସପୋଜ୍ଡ। ଆଉ ଯାହା 7 ବର୍ଷ ଆଗରୁ ଡିଲ୍ କରୁଥିଲେ ବ୍ରିକ୍ସରେ, କିନ୍ତୁ ଏଇ 7 ବର୍ଷ ଭିତରେ ବ୍ରିକ୍ସରେ ଯେମିତି ଡିଲ୍ ହେଇଛି, ଦ ୱେ ଇଟ୍ ଇଜ୍ ବିଙ୍ଗ୍ ଟ୍ୟାକଲ୍ଡ, ଆଉ ଏବେ ଯେମିତି ମୁଁ ଆଗରୁ ଯେ ଫରେନ୍ ସର୍ଭିସରେ ଥିଲେ ମିଶ୍ର ଆଜ୍ଞା କହିଲେ କି ଏନଦର 15 ଇୟର୍ସରେ ଡେଫିନେଟଲି ହେବ, କିନ୍ତୁ ଆଜିର ପରିପ୍ରେକ୍ଷୀରେ ଟୁଡେ ଇଟ୍ ଇଜ୍ ଅ ଟର୍ଣ୍ଣିଂ ପଏଣ୍ଟ, ଦ୍ୟାଟ୍ ଇଜ୍ ପୁଟିନର ତାଙ୍କର ବିହେଭିଅର ଭିଜାଭି ଇନ୍ଫ୍ଲୁଏନ୍ସିଂ ଏନଦର ବିଗ୍ ପାୱାର, ଦ୍ୟାଟ୍ ଇଜ୍ ଇରାନ। ଆଉ ଏଇ ସାଙ୍ଗରେ ଗୋଟେ ରିଲେଟେଡ୍ ଅଛି କି ଲାଷ୍ଟ 48 ଆୱାର୍ସ, ୟୁ କ୍ୟାନ୍ ସେ 4 ଡେଜ୍, ଦ୍ୟାଟ୍ ଇଜ୍ ନିୟର୍ଲି 100 ଆୱାର୍ସରେ ଦ ସିକ୍ୟୁରିଟି ହେଡ୍ ଯେମିତି ଆମ ଡୋବଲ ସାଙ୍ଗରେ ଆସିକି ଦେଖା କରିଛନ୍ତି, ୟୁକେର ହେଡ୍ ଆଣ୍ଡ ରଷିଆର, ଦ୍ୟାଟ୍ ଇଟ୍ ସେଲ୍ଫ ଇଜ୍ ଏ ଟର୍ଣ୍ଣିଂ ପଏଣ୍ଟ। କିନ୍ତୁ କର୍ଣ୍ଣେଲ ପଣ୍ଡା, ଏ ସବୁ ଭିତରେ ଚୀନର ନିରବତା ଆପଣଙ୍କୁ ଆଶ୍ଚର୍ଯ୍ୟ କରେ ନା ନାହିଁ? ସମସ୍ତେ କିଛି କିଛି ମୁଦ୍ଦା ଉଠାନ୍ତି, ସମସ୍ତେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତି, କିନ୍ତୁ ନିରବ ରହିଛି ଚୀନ? ଚୀନର ନିରବ ରହିବାଟା ସ୍ୱାଭାବିକ, ସେ ହେଉଛି ପୁରା ନାଟର ଗୋବର୍ଦ୍ଧନ। ତାକୁ ଦରକାର ଇକୋନୋମିକ, ତାକୁ ଦରକାର ଗ୍ରାବିଂ, ତାକୁ ଦରକାର ୱିକ୍ ପର୍ସନ୍, ଆଉ ସେ ୱିକ୍ ଆଉ ଭିକାରୀ ସବୁ ପାଇଯାଇଛି ପାକିସ୍ତାନକୁ, ତାକୁ ଇସ୍ତେମାଲ କରୁଛି। କରକରମରେ ଯେମିତି ଏତେ ବର୍ଷ ଆଗରୁ କଲା, ଆମର ସାଙ୍ଗେ ଯେମିତି 62ରେ କଲା, 45,000 ସ୍କୋୟାର୍ କିଲୋମିଟର ନେଇଗଲା ସେଇ ସମୟରେ, କିନ୍ତୁ ଏବେ ଗଲୱାନରେ ବଢ଼ିଆ ତାକୁ ମିଳିଲା, ବହୁତ ବଢ଼ିଆ ଜବାବ ମିଳିଛି। ଇଟ୍ କୁଡ୍ ନଟ୍ ଟେକ୍ ଅ ସିଙ୍ଗଲ ପଏଣ୍ଟ ଅଲସୋ, ତ ସେ ଗୋଟେ ସାଇଲେଣ୍ଟ ରହିବାର ତା'ର ଆଉ କିଛି ନାହିଁ, ବିକଜ୍ ସେ ସାଇଲେଣ୍ଟ ହିଁ ରହିବ। ଆଉ ସବୁ ଜିନିଷ ସେ କରୁଛି, ଚାହେ ପାକିସ୍ତାନ ସାଙ୍ଗରେ ହେଉ, ଇଏ ଡାଇରେକ୍ଟଲି ଏକ୍ସଟ୍ରିମିଷ୍ଟ ଯିଏ ଟେକ୍ ଓଭର କରିଛନ୍ତି ଆଫଗାନିସ୍ତାନର, ତାଙ୍କୁ ବି କହୁଛି କି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ତୁମକୁ ସ୍ୱୀକୃତି ଦେବୁ। ତ ଇଟ୍ ଇଜ୍ ଅ ଗ୍ରାବର, ଲ୍ୟାଣ୍ଡ ଗ୍ରାବର। ସ୍ୱାଭାବିକ ଚୁପ୍ ରହିବ, ଯିଏ ନିଜେ ସବୁ କରୁଛି, ତାର ଏମ୍ ସିର୍ଫ ଅଛି କି ଆଜି ତାର 33% ଖାଲି ତାର, ବାକି ନିୟରଲି ଅବାଉଟ 2/3 ସେ ଗ୍ରାବ କରିକି ନେଇଛି ପାଖପାଖ କଣ୍ଟ୍ରିରୁ, ଆଉ ସେ ଭିତରୁ ଆମରଟା ବି ଯାଇଛି। ତ ସେ ଗ୍ରାବର ନଟ୍ ଓନ୍ଲି ଅଫ୍ ଲ୍ୟାଣ୍ଡ, ଏବେ ସେ ନୂଆ ଟାଇପ୍ର କରିଛି, ନଟ୍ ନାଓ ଇଟ୍ ଇଜ୍ ନଟ୍, ଏବେ ନୁହେଁ ସେଇଟା 45-50 ଇୟର୍ସରେ ଯାହା ଥିଲା, ଏବେ ସେ ଏକ୍ସପେନ୍ସନ୍ କରୁଛି ଥ୍ରୁ ଯେମିତି ଶ୍ରୀଲଙ୍କାରେ କରିଛି, ଯେମିତି ଅନ୍ୟ କଣ୍ଟ୍ରିରେ କରିଛି, ଯେମିତି ଏବେ ପାକିସ୍ତାନକୁ କରିଛି। ସୋ ସେ ଭିକାରୀମାନଙ୍କୁ ପ୍ରଥମ ଟାର୍ଗେଟ୍ କରେ, ଭିକାରୀ ମାନେ ଯାହାର ଇକୋନୋମି ଏକଦମ୍ କ୍ରାସିଂ ଅଛି, ତାର ଖାଇବାଟା ଥାଉ କି ନଥାଉ, ତାକୁ ସେ ଡେଭଲପମେଣ୍ଟ ନାଁରେ କିଛି କରିବ, ତାଙ୍କଠୁ ପୋର୍ଟ ଲିଜ୍ ନେଇଯିବ, ତାଙ୍କଠୁ ତାଙ୍କର ଯାହା ମାଇନ୍ସ ଅଛି ତାକୁ ଏମ୍ କରିବ। ସୋ ବେସିକାଲି ଇଟ୍ସ ଆକ୍ଚୁଆଲି ଏ ସୋଲୋଇଂ ଡ୍ରାଗନ୍, ନଟ୍ ଏ ଡ୍ରାଗନ୍ ଯାହାର ମୁହଁରୁ ଫାୟାର ବାହାରେ। ଦୁର୍ବଳ ଅର୍ଥନୀତି କ୍ଷେତ୍ରରେ ଚୀନ ନିଜର ଉପସ୍ଥିତି ଜାହିର କରୁଛି ଏବଂ ଆକୃଷ୍ଟ କରୁଛି, କିନ୍ତୁ ଭାରତ ଅର୍ଥନୀତି କ୍ଷେତ୍ରରେ ବହୁତ ଆଗକୁ ବଢ଼ିଛି, ଅଭିବୃଦ୍ଧି କରିଛି। ଏକଥା ମଧ୍ୟ ଆପଣ ଜାଣନ୍ତି ଯେ ମୋଦି ସ୍ପଷ୍ଟ କରିଛନ୍ତି ଆଗାମୀ କିଛି ବର୍ଷ ଭିତରେ ଭାରତର ଭୂମିକା କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ହେବ, କେନ୍ଦ୍ରବିନ୍ଦୁ ପାଲଟିବ ଅର୍ଥନୈତିକ ଅଭିବୃଦ୍ଧିର। ଏଭଳି ଏକ କ୍ଷେତ୍ରରେ ଚୀନ ଭାରତକୁ ପ୍ରଭାବିତ କରିପାରିବ କି? ଏ ବାବଦରେ ଉତ୍ତର ଚାହିଁବି ପ୍ରଫେସର ସୀତାକାନ୍ତ ମିଶ୍ରଙ୍କ ଠାରୁ। ଓକେ, ପ୍ରଫେସର ସୀତାକାନ୍ତ ମିଶ୍ରଙ୍କର ଅଡିଓ ଆସୁନି, ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି, ମୁଁ ଚେଷ୍ଟା କରୁଛି ରିକନେକ୍ଟ କରିବା ପାଇଁ। ଫେରିବି ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଯିଏ କହି ରଖିବା ପାଇଁ ଚାହୁଁଥିଲେ, ହାତ ଟେକୁଥିଲେ ମଧ୍ୟ ଚୀନ ବାବଦରେ କିଛି ତଥ୍ୟ ଉପସ୍ଥାପନ କରିବା ପାଇଁ। ମୁଁ ଗୋଟେ କ୍ୱିକଲି, ଆମର ସାଥୀ ପ୍ୟାନେଲିଷ୍ଟ ଯୋଉ ଶବ୍ଦ କହୁଛନ୍ତି ଭିକାରୀ, ଆମକୁ କହିବା ତ ଆଉ ଠିକ ହବନି, କାରଣ ଚାଇନା ଦୁର୍ବଳ ଅର୍ଥନୈତିକ ଦୁର୍ବଳ ରାଷ୍ଟ୍ରମାନଙ୍କୁ ଭିକାରୀ ରାସ୍ତାକୁ ନେଇଯାଏ।
ସେ ଭିକାରୀ ରାଷ୍ଟ୍ରଙ୍କୁ ନେଇକି ଆଉ ଭିକାରୀ କରେନି, ତେଣୁ ଆମକୁ କୌଣସି ରାଷ୍ଟ୍ରକୁ ଭିକାରୀ କହିବା ଠିକ୍ ହବ ନାହିଁ। ଏକ ଦୁଇ ନମ୍ବର ହଉଛି ଚାଇନା ଚୁପ୍ ରହିନାହିଁ। ଚାଇନା ଯଦିଓ ବହୁତ କଥା କିଛି କହୁନାହିଁ, ଶାନ୍ତ ଭାବରେ ଗୁଡ଼ାଏ କାର୍ଯ୍ୟ କରୁଛି ଯୋଉଟାକି ଭାରତର ସ୍ୱାର୍ଥ ପାଇଁ ମଧ୍ୟ ବିରୋଧାଭାସ। କିଭଳି ଭାବରେ ନା ଏବେ ଆଜି ଡିକ୍ଲେୟାର କରିଛି ଦିନ 12ଟା ବେଳେ, ଆମେ ଯୋଉଟା ଖବର ପାଇଲୁ ଭାରତ ସମୟ 12ଟା ବେଳେ, ଯେ 30 million US dollars ତା ପାଖକୁ ପହଞ୍ଚିବ ନା ଆଫଗାନିସ୍ତାନ ପାଖରେ ପହଞ୍ଚିବ, ଯା ତାଲିବାନ ସରକାର ପାଖରେ ପହଞ୍ଚିବ, ଯେ ଶାନ୍ତି ଆଉ ଅର୍ଡର, ପିସ୍ ଆଣ୍ଡ ଅର୍ଡର, ଏ ଦୁଇଟା ଜିନିଷକୁ ଫେରେଇ ଆଣିବା ପାଇଁ। ଆଚ୍ଛା, ଏତେ ସମୟ ଧରିକିରି ବିଗତ 21 ଦିନରୁ ଉର୍ଦ୍ଧ ସମୟ ହେଲାଣି ଅଶାନ୍ତି ଥିଲା, ଏବେ ସରକାର ଗଠନ ପରେ ଚାଇନା ପଇସା ଦେବାକୁ ଚାହୁଁଛି ତାଲିବାନକୁ। ତା ପୂର୍ବରୁ ନା ଆମେ ହ୍ୟୁମାନିଟାରିଆନ ଏଡ୍ ଦେଖିପାରିଲୁ, ନା ପଦେ ତାଙ୍କ ସମ୍ବନ୍ଧରେ ଶୁଣିପାରିଲୁ, ବରଂ ଚାଇନା ତା ପୂର୍ବରୁ ନିଶ୍ଚିତ ଭାବରେ ଲୋକଙ୍କୁ ଭେଟୁଥିଲା ତାଲିବାନ ଲିଡର ମାନଙ୍କୁ, କିନ୍ତୁ ଆମେ ତାଙ୍କଠୁ ସମର୍ଥନ ପାଇପାରିଲୁ ନାହିଁ ଯୋଉ ଉଦ୍ଦେଶ୍ୟରେ ଚାଇନା ସମର୍ଥନ କରିବା କଥା। ସମର୍ଥନଟା କୋଉଠି ନା ଯେଉଁ ଲୋକମାନେ ବାସଚ୍ୟୁତ ହେଇଥିଲେ, ଯେଉଁ ଲୋକମାନେ ଏୟାରପୋର୍ଟ ପାଖରେ ଥିଲେ ଯେତେବେଳେ ବମ୍ ସେଠି ଆଟାକ୍ ହେଲା, ତାପରେ ଯେତେବେଳେ ଲୋକମାନେ ମାନେ ଇତସ୍ତ୍ର ହେଇ ବୁଲିଲେ, ସେ ସମୟରେ ଚାଇନା ତରଫରୁ କିଛି ସପୋର୍ଟ ମିଳିଲାନି। ଏବେ ତାଲିବାନ ସରକାର ଗଠନ କରିସାରିଲା ପରେ ନିଜର ସ୍ଥିତି ଜାହିର କରିବା ପାଇଁ 30 million dollars ସହଯୋଗ ରାଶି ଘୋଷଣା କରିଛି। ଚାଇନା କାର୍ଯ୍ୟ କରୁଛି, କିନ୍ତୁ ଯେମିତି ଆମର ସହ ପାନେଲିଷ୍ଟ କହିଲେ ଯେ ନିଶ୍ଚିତ ଭାବରେ ଚାଇନା ସେୟା ହିଁ କରିବ। ଆଉ ପାକିସ୍ତାନ ଏ ସମୟରେ କଣ କରିଛି ନା ଯେଭଳି ଭାବରେ ଦାସତ୍ୱ ରାଷ୍ଟ୍ର ନିଜର ଦାସତ୍ୱ ସ୍ୱୀକାର କରିଥିଲା ଚାଇନା ଆଗରେ, ସେଭଳି ଭାବରେ ଆଫଗାନିସ୍ତାନକୁ ଆଉ ଏକ ଦାସ ରାଷ୍ଟ୍ର କ୍ରିଏଟ୍ କରି ଚାଇନାକୁ ସମର୍ପିତ କରିଛି। ଆଉ ବିରାଡ଼ି କପାଳକୁ ଶିକା ଛିଡ଼ିଲା ଭଳିଆ ଆମେରିକା ଯେତେବେଳେ ଛାଡ଼ିକିରି ଯାଇଛି, ଚାଇନାକୁ ୟା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି ଯେ ଆଫଗାନିସ୍ତାନର $1 trillion ଇକୋନୋମି ଯୋଉଥିରେ ମାଇନ୍ସ ଅଛି, ମିନେରାଲ୍ସ ଅଛି, ତାକୁ ସେ ବର୍ତ୍ତମାନ ଖଣିଜ ପଦାର୍ଥକୁ ୟୁଜ୍ କରି ସେ ଜାଗାରେ ଇଣ୍ଡଷ୍ଟ୍ରି ବସେଇବ, କିମ୍ବା ସେ ଜାଗା ମାଟେରିଆଲ ନେଇଯାଇ ନିଜେ ଇଣ୍ଡଷ୍ଟ୍ରି କରିବ, ସେ ବିଷୟରେ ଆମକୁ ଏବେ ଜଣାନାହିଁ, ତ ଆମକୁ ଦେଖିବା ବାକି ରହିଲା। କିନ୍ତୁ ଆମର ପଏଣ୍ଟ ଅଛି ବ୍ରିକ୍ସ କଥା, ତେଣୁ ବ୍ରିକ୍ସ କଣ ପ୍ରକୃତରେ ଏଇ ଇସ୍ୟୁକୁ ହ୍ୟାଣ୍ଡେଲ କରିପାରିବ, ରଷିଆର 3 ସେଣ୍ଟ୍ରାଲ ଏସିଆନ କଣ୍ଟ୍ରି ଯୋଉମାନେ ଅଛନ୍ତି ସେମାନେ କିଭଳି ବିହେଭ କରିବେ, ତାଜିକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ କିଭଳି ବିହେଭ କରିବେ, ଇରାନର କଣ ରୋଲ ରହିବ, ପାକିସ୍ତାନ କିଭଳି ଭାବରେ ଡିରେକ୍ଟ ଇଣ୍ଟରଭେନସନ କରିବ, କାଶ୍ମୀର ଇସ୍ୟୁ ଉପରେ କଣ ପୋଜିସନ ରହିବ, ପର୍ଯ୍ୟନ୍ତ ଅନେକ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ଏବଂ ତାଲିବାନ ଶାସନ କିଭଳି ଭାବରେ କରୁଛି, ଆଫଗାନିସ୍ତାନରେ କିଭଳି ଭାବରେ ସ୍ଥିତି ରହୁଛି, ତାପରେ ହୁଏତ ସେମାନେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ, ୱେଟ୍ ଆଣ୍ଡ ୱାଚ୍ର ପଲିସି ଆପଣେଇଛନ୍ତି, ଏ ବାବଦରେ ଆମେ ଆଲୋଚନା କରିବା, କିନ୍ତୁ ସମୟ ଛୋଟ ବ୍ରେକ୍ର ବ୍ରେକ୍ ପରେ ଫେରିବୁ। ମତାନ୍ତରକୁ ଫେରିବା, ମତାନ୍ତରରେ ଆମେ ଆଲୋଚନା କରୁଛୁ ପ୍ରଧାନମନ୍ତ୍ରୀ ମୋଦିଙ୍କର କ'ଣ ଆଜି ରହିଥିଲା ଆଭିମୁଖ୍ୟ, ଏବଂ କିଭଳି ଭାବରେ ବ୍ରିକ୍ସ ସମ୍ମିଳନୀରେ ମୋଦି ଅଧ୍ୟକ୍ଷତା କରିଥିଲେ, କେଉଁ କେଉଁ ପ୍ରସଙ୍ଗ ଉଠିଥିଲା, ଏସବୁ ବାବଦରେ ଆଲୋଚନା କରୁଛୁ। ପ୍ରଫେସର ସୀତାକାନ୍ତ ମିଶ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି। ପ୍ରଫେସର ମିଶ୍ର, ଆଜି ଦିନରେ ଭାରତର ଆଭିମୁଖ୍ୟକୁ କେମିତି ଦେଖନ୍ତି ଆପଣ? ଦେଖନ୍ତୁ, ଭାରତ ଗୋଟେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଅଛି, ଏଇଥିପାଇଁ ଯେ ଯେତେବେଳେ ସାରା ବିଶ୍ୱରେ ଆମେରିକା ଆଉ ୟୁନାଇଟେଡ୍ ନେସନ୍ର ରୋଲ୍କୁ ନେଇକି ଆଉ ତା'ର ଯେଉଁ ଗତିବିଧିକୁ ନେଇକି ବହୁତ ପ୍ରଶ୍ନ ଉଠୁଛି, ସେହି ସମୟରେ ଆଉ କେତେଟା ମିଡିଲ୍ ପାୱାର ବା ଯେଉଁମାନେ ଆମେରିକା ତଳକୁ ଅଛନ୍ତି ପାୱାର ହାଇରାର୍କିରେ, ସେମାନେ ହୁଏତ କେତେଟା ରେସ୍ପନ୍ସିବ ନେବା ପାଇଁ ଆଗଭର ହେଉଛନ୍ତି। ଆଉ ସେହି ସମୟରେ ଏସିଆରେ ଆଫଗାନିସ୍ତାନର ସିଚୁଏସନ୍ ଏଇଠି, ଆଉ ଚାଇନା ସେଇଥିରେ ବହୁତ ବଡ଼ ପ୍ରମୁଖ ଭୂମିକା ମଧ୍ୟ ଦେଖାଇବାକୁ ଆମକୁ ପଡ଼ୁଛି। ଏହି ପରିସ୍ଥିତିରେ ଯେତେବେଳେ ଭାରତର ରୋଲ୍ ଆସୁଛି ୱାର୍ଲଡ ସ୍ତରରେ, ଭାରତ ଗୋଟିଏ ରାଷ୍ଟ୍ର ଯିଏକି ସବୁ ମଲ୍ଟିଲାଟେରାଲ ଇନଷ୍ଟିଚ୍ୟୁସନ୍ରେ ମେମ୍ବର, ସେ ବ୍ରିକ୍ସ ହଉ, ବି ଯଦି ହଟେଇଦେବେ RIC, ରଷିଆ ଇଣ୍ଡିଆ ଚାଇନା ଗ୍ରୁପ୍ରେ ହଉ, କିମ୍ବା IBSA ହଉ, କିମ୍ବା ସାଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ହଉ, କିମ୍ବା କ୍ୱାଡ୍ ହଉ, ଭାରତ ଗୋଟିଏ ଦେଶ ଯେଉଁକି ସବୁ ମଲ୍ଟିଲାଟେରାଲ ଗ୍ରୁପିଂର ମେମ୍ବର ଆଉ ସବୁ ମଲ୍ଟିଲାଟେରାଲ ଗ୍ରୁପିଂରେ ହିଁ ଆଦୃତ। ଆଉ ଯେଉଁ ବ୍ରିକ୍ସର ମିଟିଂ ହେଉଛି ସେଇଠି ଚାଇନା ବର୍ତ୍ତମାନ ଗୋଟେ ଇକ୍ୱାଲ ମେମ୍ବର, ଇକ୍ୱାଲ ପାର୍ଟନର ୱିଥ୍ ଇଣ୍ଡିଆ, ତେଣୁ ଚାଇନା ଆକାଉଣ୍ଟେବୁଲ ବ୍ରିକ୍ସ ଫୋରମ୍ରେ ଇଣ୍ଡିଆକୁ ଯାହା ବି ବିଶ୍ୱ ଦରବାରରେ ହେଉଛି, ଯେହେତୁ ମୋତେ ଲାଗୁଛି ଏଇଟା ଗୋଟେ ଅଲ୍ଟରନେଟିଭ ପ୍ଲାଟଫର୍ମ UNକୁ ଯଦି କମ୍ପେୟାର କରିବା, ଯେ ସାରା ବିଶ୍ୱର କଥା ଆଉ ସମସ୍ୟା ଗୁଡ଼ାକ ଏଠି ଆଲୋଚନା ହେଉଛି, ତା ପାଇଁ ପ୍ରଯୋଜନା ମଧ୍ୟ ଚାଲିଛି, ଆଉ ସେଇଥିରେ ଚାଇନା, ଇଣ୍ଡିଆ, ବ୍ରାଜିଲ, ରଷିଆ ଯେଉଁଟାକି ବଡ଼ ବଡ଼ ଦେଶମାନେ ଏଇଠି ଭାଗିଦାରୀ ଅଛନ୍ତି, ତେଣୁ ଏଇଟା ଗୋଟେ ବହୁତ ବଡ଼ ରୋଲ୍ ଭାରତ ପାଇଁ ଆଉ
ବର୍ତ୍ତମାନ ପରିସ୍ଥିତିରେ ପର୍ଟିକୁଲାରଲି ନରେନ୍ଦ୍ର ମୋଦି କାମ ପାଇଁ ମୋଦିଙ୍କ ପାଇଁ ତେଣୁ ଗୋଟେ ବହୁତ ବଡ଼ ବିଶ୍ୱ ଦରବାର ଯେଉଁ ବୋଝ ବର୍ତ୍ତମାନ ବ୍ରିକ୍ସ ଉପରେ ଅଛି ଆଉ ଇଣ୍ଡିଆ ଉପରେ ଅଛି କାରଣ ଯେହେତୁ ଇଣ୍ଡିଆ ବର୍ତ୍ତମାନ ଅଧ୍ୟକ୍ଷତା କରୁଛି 2016 ଆପଣ ଦେଖିବେ ଯେତେବେଳେ ନରେନ୍ଦ୍ର ମୋଦି ମଧ୍ୟ ପ୍ରଥମେ ସେହି ସମୟରେ ବି ଅଧ୍ୟକ୍ଷତା କରିଥିଲେ ଚାଇନାକୁ ଗୋଆକୁ ଡାକିକି ସେଇଠି ଗୋଟେ ବିଲ୍ ପାସ୍ କରାଯାଇଥିଲେ ଯେଉଁ ରେଜୁଲ୍ୟୁସନ୍ ପାସ୍ ହେଲା ସେଇଥିରେ ଆତଙ୍କବାଦୀ ଆଉ ପାକିସ୍ତାନର ନାଁ ମଧ୍ୟ ସାମିଲ କରାଗଲା ଯଦିଓ ଚାଇନା ସେଇଟା ଚାହୁଁନଥିଲା ଆଉ ଏଇ ଏବେ ବି ମଧ୍ୟ ଆଜିର ଯେଉଁ ରେଜୁଲ୍ୟୁସନ୍ ପାସ୍ ହେଇଛି ସେଇଥିରେ ବି ମଧ୍ୟ ସେଇ ୟୁନୋ କାଉଣ୍ଟର ଟେରରିଜିମ୍ ଆକ୍ସନ୍ ପ୍ଲାନ୍ ବି ମଧ୍ୟ ପାସ୍ କରାହେଇଛି ତେଣୁ ବହୁତ ବଡ଼ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ବର୍ତ୍ତମାନ ଚାଇନା ସହିତ ଏବଂ ସାରା ବିଶ୍ୱ ସହିତ ଗଠବନ୍ଧନ କରି କେମିତି ସୁଚାରୁ ରୂପରେ ବିଶ୍ୱ ଦରବାରର ସବୁ ସମସ୍ୟାକୁ କାନ୍ଧେଇ ନିଆଯିବ ଏବଂ ସମସ୍ୟାକୁ କେମିତି ସମାଧାନ କରି ତାର ଉପାୟ ବଡ଼ ଭୂମିକା ଭାରତ ଗ୍ରହଣ କରିଛି ମୁଁ ଆସିବି ଆପଣଙ୍କ ପାଖକୁ କର୍ଣ୍ଣେଲ ପ୍ରଭାତ ପଣ୍ଡାଙ୍କ ପାଖକୁ ଫେରିବା ପାଇଁ ଚାହିଁବି କର୍ଣ୍ଣେଲ ପଣ୍ଡା କିଭଳି ଦେଖନ୍ତି ବିଶେଷ କରି ନେବରିଂ କଣ୍ଟ୍ରିର ସହଯୋଗ ଭାରତ ପ୍ରତି କେମିତି ରହିଛି ବ୍ୟବସାୟିକ ଭିତ୍ତିରେ ସହଯୋଗ କଥା କୁହନ୍ତୁ ସହବସ୍ଥାନ କଥା କୁହନ୍ତୁ କେମିତି ଦେଖନ୍ତି ଆପଣ କ'ଣ ପରିବର୍ତ୍ତନ ଆସିଛି ଦେଖନ୍ତୁ ଲାଷ୍ଟ 7 ଇୟର୍ସରେ ଆମେ ଫାର୍ଷ୍ଟ ନେବର ଭୁଟାନ ସାଙ୍ଗେ କଥା ଲାଗି ଭୁଟାନ ବିଷୟରେ କଥା ଲାଗିବାନି କି ଶ୍ରୀଲଙ୍କା ବିଷୟରେ କଥା ଲାଗିବାନି କି ନେପାଳ ବି ନାହିଁ ଆମେ ଦେଖିବା ପାକିସ୍ତାନର ପାକିସ୍ତାନ ଏଇ 7 ବର୍ଷରେ ସେ ବୁଝି ପକାଇଛି ଆଉ ସେ ସରକାର ନାହିଁ ଏ ଘୁସ୍କେ ମାରିନେବାଲା ସରକାର ସବୁଥିରୁ ଫାଷ୍ଟ ହେଉଛି ପାକିସ୍ତାନ ପୁରା ବୁଝି ପକାଇଛି ନେକ୍ସଟ ତାର ପାଖେ କଜିକିସ୍ତାନ ଅଛି ଯାହାର ସାଙ୍ଗେ ଆମର ମିଲିଟ୍ରୀ ଏକ୍ସରସାଇଜ୍ ଗୁଡ଼ାକ ବି ସବୁ ଚାଲିଛି ତାପରେ ତାଜିକିସ୍ତାନ ଅଛି ଯେଉଁଠିକି ଆମର ଏୟାରବେସ୍ ଅଛି ଆଉ ସେଠି ଆମର ଫାଇଟର ଏୟାରକ୍ରାଫ୍ଟ ଆଉ ସବୁ ଅଛି 22-24 ଇୟର୍ସ ଆଗରୁ ଭାରତକୁ ଖାଲି ଲ୍ୟାଣ୍ଡିଂ କରିକିରି ପ୍ଲେନ୍ସ ଫରେନ୍ ପାୱାର୍ସର ଆସିକି ରିଫ୍ୟୁଲିଂ ଲାଗି ରିକ୍ୱେଷ୍ଟ ଆସିଥିଲା ଇଣ୍ଡିଆ କହିଲା ନାଇଁ ନାଇଁ ନନ୍ ଆଲାଇଣ୍ଡ ଆମର ଅଛି କିନ୍ତୁ ଟୁଡେ ୱି ହାଭ୍ ଗଟ୍ ଆମର ଗୋଟେ ନେବରିଂ କଣ୍ଟ୍ରିରେ ଆମର କ୍ୟାପାସିଟି ଅଛି ଯାଇକରି ତାକୁ ଠୋକବାର ତାଙ୍କର ଏରିଆ ଭିତରେ ଆଉ ଗୋଟେ ନେବରିଂ କଣ୍ଟ୍ରିରେ ଆମର ୱି ହାଭ୍ ଗଟ୍ ଆମର ଇଏ ଏୟାର ବେସ୍ ଅଛି ତାଜିକିସ୍ତାନରେ ସୋ ନେବରିଂ କଣ୍ଟ୍ରି ସାଙ୍ଗରେ ଯେଉଁଟା ଟଚ୍ ହେଇଛି ଆଫଗାନିସ୍ତାନ ଯେମିତି ଆଉ ଗୋଟେ ନେବରିଂ କଣ୍ଟ୍ରି ବଟ୍ ଏଗେନ୍ ହିନ୍ଦୁକୁଶ ଜାଗାରେ ଟଚ୍ ହେଇକରି ବଟ୍ ଇଟ୍ ଇଜ୍ ନେବରିଂର ନେବର୍ସ ଅଛି ସୋ ସେଥିରେ ଯଦି ପାକିସ୍ତାନର ଇନ୍ଫ୍ଲୁଏନ୍ସ ହେଉଛି ଇଣ୍ଡିଆ ବି ଚୁପଚାପ ନାହିଁ ଲାଷ୍ଟ 100 ଘଣ୍ଟା 150 ଘଣ୍ଟା ଭିତରେ ପିଏମ୍ ମୋଦି ଆବାଉଟ 6-7 ରାଉଣ୍ଡ ଟକ୍ କରିକି ସିରିୟସନେସ୍ରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ବହୁତ ସିରିୟସନେସ୍ରେ ବିଥ୍ ହୋମ୍ ଡିଫେନ୍ସ CDS ଆଉ NSA ନଟ୍ ଅ ମ୍ୟାଟର ଅଫ୍ ଜୋକ୍ କାଉଣ୍ଟର ଟେରୋରିଜିମ୍ ପାର୍ଟରେ ଆପଣ କେମିତି ଦେଖନ୍ତି ଷ୍ଟ୍ରାଟେଜି ପଦକ୍ଷେପ ଆକ୍ସନ୍ ପ୍ଲାନ୍ କାଉଣ୍ଟର ଟେରୋରିଜିମ୍ କ୍ଷେତ୍ରରେ ଦେଖନ୍ତୁ କାଉଣ୍ଟର ଟେରୋରିଜମ୍ରେ ଇଣ୍ଡିଆର ସକ୍ଷମତା ବହୁତ ଜୋର ଅଛି ଦ ସେକେଣ୍ଡ ହାଏଷ୍ଟ ଷ୍ଟାଣ୍ଡିଂ ଆର୍ମି ଯଦି ଚାଇନାର ବିଗେଷ୍ଟ ଆର୍ମି କହିବେ ତ ତାଙ୍କର ତ ଅଟୋରିକ୍ସାବାଲା ବି ଆର୍ମି ଆଉ ତାଙ୍କର ଇଏ ଗୋଟେ ଟ୍ୟାକ୍ସିବାଲା ବି ଆର୍ମି ଇଣ୍ଡିଆରେ କିନ୍ତୁ ପ୍ରଫେସନାଲ୍ ଆର୍ମି ଆଉ ଯଦି ପ୍ରଫେସନାଲ୍ ଆର୍ମି ହିସାବରେ ଦେଖିବେ ଆଉ ଆମର ଯେଉଁ କାଉଣ୍ଟର ଟେରୋରିଜମ୍ର ଯେଉଁ ନର୍ଥ ଇଷ୍ଟରେ ଆମର ପ୍ରୋଫାଇଲ୍ ଅଛି ଆଇ ଥିଙ୍କ ଇଟ୍ ୱାଜ୍ ଦ ବେଷ୍ଟ ଟ୍ୟାକଲ୍ଡ ନର୍ଥ ଇଷ୍ଟ ସିଚୁଏସନ୍କୁ ଚାହେ 60s ହଉ 70s ହଉ 80s ହଉ ୟା ଆସାମ ଏକର୍ଡ଼ ୟା ଏବେ ତ୍ରିପୁରା ଆଉ ବାକି ସବୁ ମିଜୋରାମ ଏକର୍ଡ଼ ତାପରେ ନର୍ଥରେ ଯେଉଁଟା ଭ୍ୟାଲିରେ ଯେଉଁଟା ଚାଲିଛି ସେ କାଉଣ୍ଟର ଟେରୋରିଜମ୍ ତ ଇଟ୍ସ ଏ ପ୍ରକ୍ସି ୱାର୍ ପ୍ରକ୍ସି ୱାର୍ର ଯଦି 300 ହାର୍ଡକୋର୍ ଅଛନ୍ତି ଇଣ୍ଡିଆ ଅଲରେଡି ଏଲିମିନେଟ୍ କରିସାରିଲାଣି 200+ ତାମାନେ ଭାରତ ବହୁତ ସକ୍ଷମ ବୋଲି ଆପଣ କହୁଛନ୍ତି ମୁଁ ଆସିବି ଆପଣଙ୍କ ପାଖକୁ ପ୍ରଫେସର କମଳାକାନ୍ତ ଦାସଙ୍କ ପାଖକୁ ଫେରିବା ପାଇଁ ଚାହିଁବି ପ୍ରଫେସର ଦାସ ଶେଷ 1.5 ଦଶନ୍ଧିରେ ବ୍ରିକ୍ସର କେଉଁ ଉପଲବ୍ଧିକୁ ଆପଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରନ୍ତି ଦେଖନ୍ତୁ ପ୍ରଥମ କଥା ଡକ୍ଟର ଶ୍ୱେତାକାନ୍ତ ମିଶ୍ରଙ୍କ କଥାକୁ ଆଗକୁ ନେବା ବ୍ରିକ୍ସ ଗୋଟେ ଅଲ୍ଟରନେଟିଭ ପ୍ଲାଟଫର୍ମ ଭାବରେ ଯେଉଁଟା ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ଯାହା କରିବାକୁ ଏକ ପ୍ରକାର ଅକ୍ଷମତା ବହୁ ଜାଗାରେ ଦେଖାଇଛି ଏବଂ ଜାତିସଂଘ ବହୁ କ୍ଷେତ୍ରରେ ବିକାଶମୂଳକ କ୍ଷେତ୍ରରେ ଯେଉଁଭଳି ଭାବରେ ଉଲ୍ଲେଖନୀୟ ଅବଦାନ କରିଛି ସେହିଭଳି କନଫ୍ଲିକ୍ଟ ରେଜଲ୍ୟୁସନ୍ କ୍ଷେତ୍ରରେ ବହୁତ କ୍ଷେତ୍ରରେ ଫେଲ୍ ମାରିଛି ପିସ୍ ବିଲ୍ଡିଂ କୁହନ୍ତୁ ତେଣୁ ସେଭଳି ଭାବରେ ଯେଉଁ ଆଉ ବହୁପାକ୍ଷିକ ବା ମଲ୍ଟିଲାଟେରାଲ ଅର୍ ରିଜନାଲ ଇଣ୍ଟର କଣ୍ଟିନେଣ୍ଟାଲ ଅର୍ଗାନାଇଜେସନ୍ ତିଆରି ହେଲେ ସେମାନଙ୍କର ତିଆରି ହେବାର କାରଣ ହେଉଛି ଏକମାତ୍ର ଯେ ସେ କାରଣ ହେଉଛି ଯେ ୟୁନାଇଟେଡ୍ ନେସନ୍ର ଫେଲିୟର ହେବା ଆଉ ୟୁଏନ୍ ଆପଣ ମୋତେ ଶୁଣିପାରୁଛନ୍ତି
हाँ यूनाइटेड नेशन रा फेलियर हबा तेणु ब्रिक्स जो आसीला ब्रिक्स एक्चुअली बहुत आम्बिशियस काम नहीं इनिशियली आसीला किंतु ता भितरे जो फोर्सेस अछन तांको भितरे ब्रिक्स बैंक हे परिछि ब्रिक्स भितरे इंटरनेट तांको भितरे जेम प्रोफेसर मिश्र कहिले जे चाइना रशिया इंडिया इंडिया पे ब्रिक्स बहुत इंपोर्टेंट जदियो ब्राजिल और साउथ आफ्रिका आमर बॉर्डर शेयर करंती नी कि निकट महादेश रे नाहंती ब्राजिल लैटिन अमेरिका रे साउथ आफ्रिका आफ्रिका महादेश रे किंतु रशिया और चाइना होचंती साउथ एशियन पावर तक अपन कहि परंती रीजनल इन्फ्लुएंसियल पावर कहि परंती तनो ब्रिक्स गोटे भारत पे बहुत बड़ो इंटरनेशनल प्लेटफार्म जेउटी भारत तार विदेश नीति को विदेश नीति रो फोकस को दुईटी बड़ शक्ति महाशक्ति सहित सेयार करुचे एवं तांकुठु अकाउंटेबिलिटी मागी परुचे बड़ कथा आ निजे मधे अकाउंटेबिलिटी देई परुचे किंतु ब्रिक्स जदि आपण देखिया खुजिबे बहुत बड़ किछि विराट उपलब्धि पर्यंत आम देखि पारिनु कारण ब्रिक्स राष्ट्र कोविड समय किभली भाव में कार्य कर प्रश्न उठी किभली भाव में आतंकवाद को बंद करवा प्रश्न उठी तेणु रशिया चाइना भारत एम रोल कौन रही बहुत बड़ जिन बर्तमान आलोचना करिबे आपनक सहित प्रोफेसर प्रोफेसर सीताकांत मिश्र को पाको फेरबा पई चाहेबे प्रोफेसर मिश्र आज पुतिन एक गुरुत्वपूर्ण प्रसंग उठाई छेंती जे जेते पर्यंत अफगानिस्तान रे परिस्थिति साधारण होई नाही सेते पर्यंत विपद आम समस्त को ऊपर रहिची ए स्टेटमेंट को आपन केमती देखंती केते गुरुत्व सहित ग्रहण करंती बहुत गुरुत्वपूर्ण मो मतरे ए जो स्टेटमेंट आ जहां भी वर्तमान अफगानिस्तान रे अनफोल्ड होची तार इंप्लिकेशंस समग्र विश्व को ही अफेक्ट कर केवल रीजनल रीजनल क्षेत्र सुरक्षा को नुह सारा विश्व सुरक्षा को अफेक्ट कर तेणु पुतिन जो स्टेटमेंट बहुत वैल्यू लैडन ये पुतिन रशिया आउ इंडिया अफकोर्स चाइना समस्ते नेबरिंग कंट्री अफगानिस्तान आउ जहाँ भी हम अफगानिस्तान में तार सीधा सड़क परिणाम ये तीन चार कंट्री में आग हम कारण पाकिस्तान तो ऑलरेडी अफगानिस्तान निजर बोली भावी से जहाँ हम तार ही उपलब्धि सेटा किंतु चाइना चाइना इंडिया और रशिया तीन टाइप अफगानिस्तान बहुत गोटे बड़ मुंडव्य था केमी हैंडेल करेंगे केमी करेंगे बहुत बड़ गोटे इश्यू बर्तमान जेहेतु अमेरिका विड्रो करदेला से गोटे पावर वैक्यूम क्रिएट होती पावर वैक्यूम को केमी समाधान अफगानिस्तान चाइना अफगानिस्तान निहाती भाव में चाइना गोटे अलरेडी विपद हो सारी ये चाइनार जो सिंजियांग प्रोविंस जो थे कि युघोर मुसलिम मैंने तुर्किस्तान जो मुवमेंट अच्छी सहित से गठबंधन कर चाइना गोटे बहुत बड़ा मंतव्य था से डे वन से तालिबान सहित गठबंधन कर हाथ मिलाई केमी युघोर मुसलिम आउ सिंजियांग प्रोविंस को कंट्रोल कर से तत्परता देखी आज जो बी आर आई रोड बेल्ट रोड इनिशिएटिव करा कनेक्ट करने को चाहिए अफगानिस्तान नहीं कि ईरान पाकिस्तान को तेनाली चाइना पर गोटे बहुत बड़ा मुंडव्यता बहुत सुचारू रूप से पर्यटन से संपादन कर निश्चय बहुत बहुत धन्यवाद कर्नेल प्रभात पंडा प्रोफेसर सीताकांत मिश्र प्रोफेसर कमलाकांत दास रही थे जहां सहित लगातार भाव में आम आलोचना करूँ 13वां ब्रिक्स शिखर सम्मेलन उद्घाटन में किभली भर्चुआल मोड्रे अध्यक्षता करते प्रधानमंत्री मोदी और क्यों क्यों प्रसंग उठी गत देढ़ दशंधि ब्रिक्स क्यों क्यों उपलब्धि हासिल कर सबू बाबद आलोचना करूँ मतांतर को ये रखा विदाय दिंतु नमस्कार।